ଦେଖନ୍ତୁ, ଦଳର ପରାଜୟର କାରଣ ଅନେକ ଅଛେ, ସେଟା ସେ ସାରା ମନ୍ଥନ ବରିଷ୍ଠ ନେତାମାନେ ବି କରିବେ କରିଛନ୍ତି, ଏବଂ ପୁନଃ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଭୋଟ ଅଧିକ ପାଇଛୁ, ଭଲ ସିଟ୍ କମ୍ ପାଇଛୁ, ଆପଣ ଦେଖିଛନ୍ତି ଭୋଟ ଆମର ବିଜେପିରୁ ଅଧିକ ଅଛେ। ଆଜି ବି ଆମର ଲୋକମାନେ ବିଜୁ ଜନତା ଦଳକୁ ଚାହୁଁଛନ୍ତି ଓଡ଼ିଶାବାସୀ, ସେଥିପାଇଁ ପୁନଃ ସଂଗଠନକୁ ମଜବୁତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ସଭାପତି ନବୀନ ପଟ୍ଟନାୟକ ପ୍ରତିଦିନ ଗୁରୁତ୍ୱ ଦେଉଛନ୍, ଏବଂ ବିଭିନ୍ନ କମିଟି ମାଧ୍ୟମରେ ସମସ୍ତକୁ ଦାୟିତ୍ୱ ଦେଇକରି କେନ୍ତା ସଂଗଠନକୁ ଆଗାମୀ ଦିନରେ ଆଉ ମଜବୁତ କରିପାରିବା, ଅନେକ କମିଟିର ଗଠନ କରିଛନ୍। ଏବେ ଆପଣ ଜାଣିଛନ୍ ମେମ୍ବରସିପ୍ ଦ୍ୱାରା ଆମର 1 କୋଟିରୁ ଉର୍ଦ୍ଧ୍ୱ ମେମ୍ବର ଆମେ ଗତ ସମୟରେ ବନେଇଥିଲୁ, ଏବେ ଆଉ ତାକୁ କେନ୍ତା ଆମେ ବଢ଼େଇ ହେବ ତାର ପାଇଁ ବି ଏବେ 7 ତାରିଖ 8 ତାରିଖ ଦିନେ କର୍ମଶାଳା ହୋଇଥିଲା, ଏବଂ ସମସ୍ତ ଆକ୍ଟିଭ ମେମ୍ବରମାନଙ୍କୁ ଡକେଇ କରି କେନ୍ତା ଆଉ ଆମେ ଅଧିକରୁ ଅଧିକ ମେମ୍ବରସିପ୍ କରିପାରିବା ତାର ପାଇଁ ବି ଚେଷ୍ଟା ଚଲେଇଛନ୍। ବିଭିନ୍ନ ଦିଗରେ ବିଭିନ୍ନ କମିଟି ଗଠନ କରିକରି ନବୀନ ପଟ୍ଟନାୟକ ଆମର ସଭାପତି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ ସଂଗଠନକୁ ମଜବୁତ କରିବା ପାଇଁ, ଆଉ କହିଛନ୍ ଏଇ ବର୍ଷା ପରେ ଯେନ୍ ଏବେ ବର୍ଷା ବନ୍ଦ ହେଲା, ଏବେ ସେ ନିଜେ 30ଟା ଜିଲ୍ଲାକୁ ବୁଲିକରି ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ସଙ୍ଗରେ ଯାଇକରି ନିଜେ ଭେଟିବେ, ତାଙ୍କ ଉତ୍ସାହବର୍ଦ୍ଧନ କରିବେ, ଏବଂ ଆଗାମୀ ଦିନରେ ଆମର ଯାହା ପଞ୍ଚାୟତ ଚୁନାଓ ଏବଂ NSC ଚୁନାଓ ମ୍ୟୁନିସିପାଲିଟି ଚୁନାଓ ହେବା ବର୍ଷେ 1.5 ବର୍ଷ ପରେ, ସେନେ କେନ୍ତା ଆମେ ପୁନଃ ଯେନ୍ତା ଗତଥର 30 କେ 30 ଜିଲ୍ଲା ପରିଷଦ ଦଖଲ କରିଥିଲୁ, 110 NSC ମ୍ୟୁନିସିପାଲିଟିରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ NSC ମ୍ୟୁନିସିପାଲିଟିରେ ଆମର ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଗଠନ କରିଥିଲୁ, ଓ ପୁନଃ ସେ କେନ୍ତା ଆମେ ସେଇ ଜିତକୁ ବରକରାର ରଖିପାରିବା ତାର ପାଇଁ ପୁରା ଆମର ନବୀନ ପଟ୍ଟନାୟକ ଜୀ ଆମର ସଭାପତି ସଂଗଠନକୁ ବେଶୀ ଗୁରୁତ୍ୱ ଦେଇକରି 24 ଘଣ୍ଟା ଦିନ ରାତ କାମ କରୁଛନ୍। ସାର୍ ଏବେ ସବୁ ଯେନ୍ ଯେନ୍ ଗ୍ରାଉଣ୍ଡ ଲେବଲ୍ର କାମ ଥିଲା ଯେନ୍ତାକି ଏବେ ଚାଲୁ ହେଇଛି ଆମର ପହିଲା ପଦଯାତ୍ରା ସେଟା ଚାଲିଛି, ସେ ମାଧ୍ୟମରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଯୋଡ଼ିବା ପାଇଁ ଲୋକଙ୍କୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କାର୍ଯ୍ୟକର୍ତ୍ତା ମାଧ୍ୟମରେ ଚାଲିଛି। ସେବା ଦ୍ୱାରା ଆପଣଙ୍କର ଜନ୍ମଦିନ ଏବେ ରକ୍ତଦାନ ଶିବିର ଆୟୋଜନ ହେଇଥିଲା, ଆଉ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିକରି ନବୀନ ପଟ୍ଟନାୟକର ଜନ୍ମଦିନେ ସରକାରୀ ହସ୍ପିଟାଲରେ ଜମା କରାଗଲା। ଏବେ ଆପଣଙ୍କର ମେମ୍ବରସିପ୍ ଡ୍ରାଇଭ୍କୁ ତେଜ ଗତି ଦେବା ପାଇଁ ବି ଆଉ ଅନେକ କର୍ମଶାଳା ହେଲା, କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହବର୍ଦ୍ଧନ କରିବା ପାଇଁ ଅନେକ ସମିତି ସଭା ଦ୍ୱାରା ଫିଲ୍ଡରେ ଯାଇକରି କେନ୍ତା ସେମାନେ କାମ କରିବେ, ସରକାରଙ୍କର ଯୋଜନା ଲୋକ ପର୍ଯ୍ୟନ୍ତ ପହଞ୍ଚିଛି କି ନ ପହଞ୍ଚିଛି ତାକୁ ତଦାରଖ କରିବେ, ସେସବୁ ସମ୍ପର୍କ ଅଭିଯାନ ମାଧ୍ୟମରେ ନବୀନ ପଟ୍ଟନାୟକ ଆମର ପ୍ରଧାନ ସଭାପତି ନିର୍ଦ୍ଦେଶ ଦେଇଛନ୍। ସେସବୁ କାର୍ଯ୍ୟକ୍ରମ ଫୁଲଫିଲେଜ୍ ହେଲା ପରେ ମୁଁ ଯାହା ଭାବୁଛି ଡିସେମ୍ବର 1 ମାସରୁ ଡିସେମ୍ବର ଜାନୁଆରୀରେ ଏ 2 ମାସରେ ସେ ଜିଲ୍ଲା ଗସ୍ତ ଆରମ୍ଭ କରିଦେଇଛନ୍। ପରାଜୟର କାରଣ ଦେଖନ୍ତୁ, ସେଟା ଏବେ ମନ୍ଥନ ଚାଲିଛି, ଆର ସେଟା ଅନେକ କାରଣ ସାର୍ ଆପଣମାନେ ଜାଣିଛନ୍। ସମନ୍ୱୟ ଯାହା ହେବାର କଥା ଆମର ପ୍ରଚାରରେ ପ୍ରସାରରେ, ସେଟା ଗୋଟେ କାରଣ, ସମନ୍ୱୟ ହେଇନପାରିଲା। କ୍ୟାଣ୍ଡିଡେଟ୍ ସିଲେକ୍ସନରେ ବି ଯାହା ଆପଣ ଦେଖୁଛନ୍ତି କିଛି ଭୁଲ ଭଟକା ହେଇଛି ଯେନ୍ତା ଜଣାପଡ଼ୁଛେ, ଏବେ ସମୟ ଆସିଲେ ଜଣାପଡ଼ିଲା। ଏବଂ କୋଡ଼ିନେସନ ଯାହା ନେତାମାନଙ୍କର କୋଡ଼ିନେସନ ରହିବାର କଥା ଫିଲ୍ଡ ଲେବଲ୍ର, ସେଇଟା ଗୋଟେ କୋଡ଼ିନେସନ ବି ରହିପାରିଲା ନାହିଁ, ସେଥିପାଇଁ ଲୋକମାନଙ୍କର ମନରେ ଗୋଟେ ଅଲଗ ଧାରଣା ଆସିଲା, ସେଥିପାଇଁ ଯାହା ମୁଁ ଭାବୁଛି ପରିବର୍ତ୍ତନ ହେଇଛି। ଟିକେ ଆଉ ଟିକେ ଲାଉଡ଼ରେ ଟିକେ ବୁଝିପାରେ ଏଇ ଜନତା ଦଳ ସବୁବେଳେ ମହିଳାଙ୍କୁ ସମ୍ମାନ ଦବା କଥା କୁହେ, ବର୍ତ୍ତମାନ ସମୟରେ ଗୋଟେ ବିଞ୍ଝାରପୁରରୁ ଗୋଟେ ଭିଡିଓ ଆସିଛି, ଜଣେ ମହିଳାଙ୍କୁ ମାଡ଼ ମାରୁଛନ୍ତି କିଛି BJD କର୍ମୀ ବୋଲି କୁହାଯାଉଛି, ସେମାନଙ୍କର ସ୍ଥାନୀୟ ବିଧାୟିକା ଯିଏ ରହିଛନ୍ତି ତାଙ୍କ ସହ ଫଟୋ ମଧ୍ୟ ରହିଛି, BJD କର୍ମୀମାନେ ଆକ୍ରମଣ କରୁଥିବାର ଅଭିଯୋଗ ହେଉଛି ମହିଳାଙ୍କ ଉପରେ, ତାକୁ କେମିତି ଦେଖୁଛନ୍ତି ଆପଣ ଯେତେବେଳେ ବିଜୁ ଜନତା ଦଳ ମହିଳାଙ୍କୁ ସମ୍ମାନ ଦବା କଥା? ସେଟା ସେ ଉପରେ ମୁଁ କାଣା କମେଣ୍ଟ କରୁଛି, ସେଟା ବ୍ୟକ୍ତିଗତ କାଣା କିଛି ଘଟଣା ହେଇଥିବା
ସେ ବିଷୟରେ ମୁଁ ଆକ୍ଚୁଆଲି ଜଣାନି, କିନ୍ତୁ ଆମର ବିଜୁ ଜନତା ଦଳ ହିଁ ଯେତେ ଆପଣଙ୍କର ସମ୍ମାନ ଦେଇଛି ମହିଳାମାନଙ୍କୁ, ଆଜି ଆରକ୍ଷଣ 33% ଆରକ୍ଷଣ ପାଇଁ ବି ପହିଲା ରାଜ୍ୟ ଯିଏ ପହିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଲୋକସଭାରେ ବିଧାନସଭାରେ ପାରିତ ହେଇକରି ପଠାଇଲେ କି 33% ଆରକ୍ଷଣ ବିଧାନସଭା ଏବଂ ଲୋକସଭାରେ କରବାର କଥା, ଏବଂ ଅନେକ ଉଦାହରଣ ପ୍ରସ୍ତୁତ ବି କଲେ ମହିଳାମାନଙ୍କୁ ଲୋକସଭାରେ SHG ଗ୍ରୁପ୍ର ଗୋଟେ ମେମ୍ବରକୁ ଲୋକସଭା ବ୍ରହ୍ମପୁର ଯେ ଆପଣଙ୍କୁ ଜାଣିଛନ୍, ତାଙ୍କୁ ରାଜ୍ୟ ଲୋକସଭା ପଠାଇଲେ, ଏନ୍ତା ଅନେକ ମହିଳାମାନଙ୍କୁ ବି ସୁଯୋଗ ଦିଆଗଲା, ଏବଂ ମହିଳା ସଂଗଠନକୁ ମଜବୁତ କରିବା ପାଇଁ ଅନେକ ପଦକ୍ଷେପ ବି, ନାରୀ ସଶକ୍ତିକରଣ ପାଇଁ ଅନେକ କାର୍ଯ୍ୟକ୍ରମ ହେଲା, ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ କଲେ ନିଜର କାର୍ଯ୍ୟକାଳ ସମୟରେ, 2000 କୋଟି ଟଙ୍କାର ମହିଳା ସଶକ୍ତିକରଣ କରିବା ପାଇଁ ଅଲଗା ବଜେଟ୍ ପ୍ରସ୍ତୁତ କରାଗଲା, ଏବଂ ମହିଳାମାନଙ୍କୁ ଯେତେ ସୁବିଧା ପ୍ରତ୍ୟେକ ସରକାରଙ୍କର କାର୍ଯ୍ୟକ୍ରମରେ ଭାଗିଦାରୀ ହେବା ପାଇଁ, ତାଙ୍କର ଆର୍ଥିକ ସମୃଦ୍ଧି ପାଇଁ ଅନେକ ସୁଯୋଗ ଦିଆଗଲା, ଯେନ୍ତା ଧାନମଣ୍ଡିରେ ଧାନ କିଣିବା ପାଇଁ ସୁଯୋଗ ଦିଆଗଲା, ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର କଲେକ୍ସନରେ ତାଙ୍କୁ କମିଶନରେ ଦିଆଗଲା, ସହରାଞ୍ଚଳର ମହିଳାଙ୍କ ପାଇଁ ମୁକ୍ତା ଯୋଜନା ଯାହା ଆରମ୍ଭ କରିଥିଲେ ଆପଣ ଜାଣିଛନ୍, ତାକୁ ଏଇ ସରକାର ବନ୍ଦ କରିବାକୁ ଯାଉଛି, ମହିଳା ସହରର ମହିଳାମାନଙ୍କୁ କାମ ମାଧ୍ୟମରେ ସେମାନଙ୍କୁ 7.5% ସୁପରଭିଜନ ଚାର୍ଜ ଦେଇକରି ତାଙ୍କୁ ସଶକ୍ତିକରଣ କରିବା ପାଇଁ ଆର୍ଥିକ ସହାୟତା ଦେଇକରି ତାଙ୍କୁ ଇଙ୍ଗେଜ୍ କରିବା ପାଇଁ ଗୋଟେ ମୁକ୍ତା ଯୋଜନା ବି ଆରମ୍ଭ କରାଇଥିଲେ, ଏମିତି ଅନେକ ଯୋଜନା ଅନେକ କାର୍ଯ୍ୟକ୍ରମ, ଯେନେକି ଆଜି 70 ଲକ୍ଷ ମହିଳାମାନେ 7 ଲକ୍ଷ SHG ଗ୍ରୁପ୍ ମାଧ୍ୟମରେ ଆଜି ଗଠନ ହେଇକରି ଗୋଟେ ଏକଜୁଟ ହେଇକରି ଆଜି ମହିଳାମାନେ ଆଗେଇ ଆସିକରି ନିଜର ଆର୍ଥିକ ସମୃଦ୍ଧିରେ ପରିବାର ପାଇଁ ସହଭାଗୀ ହେଇଛନ୍, ଆପଣ ଜାଣିଛନ୍, ଅନେକ ହେଇଛନ୍, ଓ ଇ ଉଦାହରଣ ଅଛେ, ଖାଲି ଗୋଟେ ଇ ଛୋଟିଆ କଟା କେନ୍ ଆଡ଼େ କାଣା ହେଲା ବ୍ୟକ୍ତିଗତ କାଣା ସେଟା ଘଟଣା ହେଇଥିବା ଆମେ ଜାଣିନି, ଓ ଏନ୍ତା ନୁହେଁ ଗୋଟେ ଘଟଣା କହିକରି ଆମେ ପୁରା ବିଜୁ ଜନତା ଦଳକୁ ଦୋଷ ଦେଇପାରିବା ଏଇଟା ଠିକ୍ ନୁହେଁ, କିନ୍ତୁ ଅନ୍ୟପଟେ ଆମେ ଯେତେ ନବୀନ ପଟ୍ଟନାୟକ ଜୀ ମହିଳା ସଶକ୍ତିକରଣ ପାଇଁ କାମ କରିଛନ୍, ସେଟା ବି ଆପଣମାନଙ୍କୁ ଜାଣବାର କଥା, ମହିଳାମାନେ ବି ଜାଣିଛନ୍, ଆଉ ଆଜି ମହିଳାମାନେ ଏତେ ଆଗେଇ ଆସିଛନ୍, ଏଇ 24 ବର୍ଷ ଭିତରେ ତାଙ୍କୁ ସୁଯୋଗ ଦିଆଗଲା, ସେଥିପାଇଁ ମହିଳାକୁ ସମ୍ମାନ ଯେତେ ବିଜୁ ଜନତା ଦଳ ଦେଇଛେ ଏତିକି ସମ୍ମାନ ଅନ୍ୟ ଦଳ କିଏ ବି ଦେଇପାରୁନାହାନ୍ତି।